କୋରାପୁଟ ଜିଲ୍ଲା ସୁନାବେଡ଼ା ପୌର ପରିଷଦ ଅନ୍ତର୍ଗତ ଟେଲିଫୋନ୍ ଏକ୍ସଚେଞ୍ଜ ସାମ୍ନାରେ ଥିବା ସରକାରୀ ଜମି ଉପରେ ନିର୍ମାଣ ହେଉଥିବା ଜବରଦଖଲକୁ ଶୁକ୍ରବାର ପ୍ରଶାସନ ତରଫରୁ ଉଚ୍ଛେଦ କରାଯାଇଛି। ଖବରରୁ ଜଣାପଡ଼ିଛି ଯେ ଏହି ସରକାର ଜମି ଉପରେ ତିନୋଟି ପକ୍କାଘର ନିର୍ମାଣ ହେଉଥିଲା। ଏହି ଖବର ପାଇ ସୁନାବେଡ଼ା ପୌର ପରିଷଦ ନିର୍ବାହୀ ଅଧିକାରୀ ସ୍ୱସ୍ତିକ ଜମାଦାର ସହିତ ସେମେଲିଗୁଡ଼ା ତହସିଲଦାର ଶରତ କୁମାର ମାଝି ସୁନାବେଡ଼ା ପୋଲିସଙ୍କ ସହାୟତାରେ ଘଟଣାସ୍ଥଳରେ ପହଞ୍ଚି ଏହି ବେଆଇନ ନିର୍ମାଣ କାର୍ଯ୍ୟକୁ ସ୍ଥଗିତ ରଖିବା ସହିତ ସେମାନଙ୍କ ଉପସ୍ଥିତିରେ ଅର୍ଥନିର୍ମିତ ଘରଗୁଡ଼ିକୁ ଭଙ୍ଗା ଯାଇଥିଲା। ଜବରଦଖଲ ଉଚ୍ଛେଦ ସମୟରେ ପୌର ସହକାରୀ ଯନ୍ତ୍ରୀ ମନୋଜ କୁମାର ପାତ୍ର, ଚିତ୍ତରଞ୍ଜନ ସାହୁ, ସୁନାବେଡ଼ା ଥାନା ଅଧିକାରୀ ପ୍ରଦ୍ୟୁମ୍ନ ମହାପାତ୍ର ପ୍ରମୁଖ ଉପସ୍ଥିତ ରହିଥିଲେ। ଘର ନିର୍ମାଣ ହେଉଥିବା ସ୍ଥାନଟି ପୌର ପରିଷଦ କାର୍ଯ୍ୟାଳୟଠାରୁ ପ୍ରାୟ 200 ମିଟର ଭିତରେ ଅବସ୍ଥିତ। ଏହାର କିଛି ଦୂରରେ ପୋଲିସ ଥାନା, ଆହାର କେନ୍ଦ୍ର, ଡାକ୍ତରଖାନା, ମହିଳା ଏବଂ ଶିଶୁ ବିକାଶ କେନ୍ଦ୍ର ରହିଛି। ପ୍ରଶାସନ ଏବଂ ଜନସାଧାରଣଙ୍କ ଆଖି ଆଡ଼ୁଆଳରେ ଅତି ଚତୁରତାର ସହିତ ଦୀର୍ଘଦିନରୁ ଚାଲିଥିବା ଏହି ଘର ନିର୍ମାଣ କାର୍ଯ୍ୟ ଏକ ଆଶ୍ଚର୍ଯ୍ୟକର ବିଷୟ ହୋଇଛି। ତେବେ ନିର୍ମାଣ କିଏ କରୁଥିଲା ଏହା ଏବେ ରହସ୍ୟ ମଧ୍ୟରେ ରହିଥିବା ବେଳେ ଏହି ନିର୍ମାଣ କାର୍ଯ୍ୟଟି ସୁନାବେଡ଼ା ପୌର ପରିଷଦ କାର୍ଯ୍ୟାଳୟର ଜଣେ କର୍ମଚାରୀ କରୁଥିବା କେତେକ ବୁଦ୍ଧିଜୀବୀ ଆଶଙ୍କା ପ୍ରକାଶ କରିଛନ୍ତି। ସୁନାବେଡ଼ା ପୌରାଞ୍ଚଳରେ ଅଧିକାଂଶ ସରକାରୀ ଜମି ଉପରେ ଜବରଦଖଲ ଜାରି ରହିଥିବା ଦେଖିବାକୁ ମିଳୁଥିବା ବେଳେ ପୌର ପରିଷଦ କର୍ତ୍ତୃପକ୍ଷ ନିରବ ଦ୍ରଷ୍ଟ ସାଜିଛି। ଏଠାରେ ସୂଚନାଯୋଗ୍ୟ ଯେ କିଛିଦିନ ପୂର୍ବରୁ ପ୍ରଶାସନିକ କର୍ତ୍ତୃପକ୍ଷ ସୁନାବେଡ଼ା ପୌର ପରିଷଦ ଅନ୍ତର୍ଗତ ଡିପି କ୍ୟାମ୍ପ, ରାଜୀବ କଲୋନୀ ସହିତ ଅନ୍ୟାନ୍ୟ ସ୍ଥାନରେ ଦିନମଜୁରିଆ ଖଟିଖିଆ ଗରିବ ଲୋକମାନଙ୍କର ନିର୍ମାଣାଧୀନ ବାସଗୃହ ବଳ ପ୍ରୟୋଗ କରି ଭାଙ୍ଗି ଦେଇଥିଲେ, କିନ୍ତୁ ପ୍ରଭାବଶାଳୀ ଧନିକ ଶ୍ରେଣୀର ବ୍ୟକ୍ତିମାନଙ୍କ କ୍ଷେତ୍ରରେ ପ୍ରଶାସନିକ କର୍ତ୍ତୃପକ୍ଷ ନିରବ ରହିବା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ତେଣୁ ଏ ବେନିୟମ କାର୍ଯ୍ୟକଳାପରେ ସମ୍ପୃକ୍ତ ଥିବା ବ୍ୟକ୍ତିଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ ଶକ୍ତ କାର୍ଯ୍ୟାନୁଷ୍ଠାନ ପାଇଁ ବୁଦ୍ଧିଜୀବୀ ମହଲ ଏବଂ ଜନସାଧାରଣଙ୍କ ତରଫରୁ ଦାବି ଜୋର ଧରିଛି। କୋରାପୁଟରୁ ଅବିନାଶ ଜନମଙ୍କ ରିପୋର୍ଟ, ଓଏନ୍ ଖବର।